କୁକୁଡ଼ା ଚାଷ କରିଛି ଆତ୍ମନିର୍ଭରଶୀଳ, ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଖାଇଛନ୍ତି ରୋଜଗାରର ବାଟ। 30 ପରିବାରକୁ ନିଯୁକ୍ତି ଦେଇଛନ୍ତି ଆଠଗଡ଼ର ମହିଳା ଉଦ୍ୟୋଗୀ। ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କ ପାଇଁ ରୋଜଗାରର ନୂଆ ଠିକଣା ଆଠଗଡ଼ ଗୋବରା ପଞ୍ଚାୟତ କାଦୁଆ ନୂଆଗାଁର ଅର୍ଣ୍ଣପୂର୍ଣ୍ଣା ପୋଲଟ୍ରି ଫାର୍ମ। ଗ୍ରାମର ଉଦ୍ୟୋଗୀ ମହିଳା ସାବିତ୍ରୀ ସାହୁ ସ୍ୱାମୀଙ୍କ ପ୍ରୋତ୍ସାହନରେ ଏହି ଫାର୍ମଟି ଗଢ଼ି ତୋଳିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଅନେକ ପରିବାରକୁ ଦେଖାଇଛନ୍ତି ରୋଜଗାରର ବାଟ। ପ୍ରାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ କରି 8 ଏକର ଜମିରେ ସାବିତ୍ରୀ ଏହି ଫାର୍ମ ତିଆରି କରିଛନ୍ତି। ଏଠାରେ 40,000 କୁକୁଡ଼ା ପାଳନ କରାଯାଉଥିବା ବେଳେ ଫାର୍ମରେ କାମ କରୁଛନ୍ତି ଗାଁର 30 ପରିବାର। ଏଠି ଅଣ୍ଡା ଫାର୍ମ କରିଛି ଶ୍ୱଶୁର ଆଉ ସ୍ୱାମୀଙ୍କ ପ୍ରେରଣାରେ। ଏଠି ପ୍ରାୟ ଆମର 40,000 କୁକୁଡ଼ା ରଖିଛୁ, ତ 38 ଅଣ୍ଡା ଆସିଯାଉଛି। 38,000 ଅଣ୍ଡାରୁ ଆମର ସବୁ ଖର୍ଚ୍ଚ ଯାଇ ଆମକୁ 1.5 ଲକ୍ଷ ଟଙ୍କା ବାଲାନ୍ସ ଆସିଯାଉଛି। ଏଠି 30 ପରିବାର 30 ଲୋକ ରହୁଛନ୍ତି କାମ କରିବା ପାଇଁକି, ତ ସେମାନେ ଏଠି ଦାନା ଦେଉଛନ୍ତି, ଅଣ୍ଡା ଗୋଟାଉଛନ୍ତି, ତ ସେଗୁଡ଼ା ସବୁ ଯେଉଁ ଅସନା ହେଉଛି ସବୁ ପରିଷ୍କାର କରୁଛନ୍ତି, ସବୁ କାମ ସେମାନେ କରୁଛନ୍ତି। ଅଣ୍ଡା ଆମର 8 ଗଡ଼ ଯାଉଛି, କଟକ ଯାଉଛି, ବାସ୍ ସେ 2 ଜାଗା ଯାଇକି ହେଇଯାଉଛି। ନିଜେ ରୋଜଗାର କରୁଛି, ନିଜକୁ ରୋଜଗାର କରିବା ସାଙ୍ଗରେ 30 ଲୋକଙ୍କୁ ରୋଜଗାରକ୍ଷମ କରିପାରିଛି, ସେଇଟା ମୋ ପାଇଁକି ବଡ଼ କଥା। ଫିଡ୍ ତିଆରି ହେଉଛି କୁକୁଡ଼ାଙ୍କ ପାଇଁ, ସେମାନଙ୍କୁ ଫିଡିଂ କରାଯାଉଛି, ଅଣ୍ଡା କଲେକ୍ସନ୍ ହେଉଛି, ଅଣ୍ଡା ଗୁଡ଼ାକ ପ୍ୟାକିଂ ହେଇକି ସବୁ ବାହାରକୁ ମାର୍କେଟକୁ ଯାଉଛି। ଆନୁମାନିକ 38,000 ଭଳିଆ ଅଣ୍ଡା ଆସୁଛି। ଶ୍ରମିକ 25-30 ଜଣ କାମ କରୁଛନ୍ତି, ସେମାନେ କୁକୁଡ଼ାକୁ ଦାନା ଦେବେ, ଅଣ୍ଡା କଲେକ୍ସନ୍ କରିକି ସେଗୁଡ଼ା ପ୍ୟାକିଂ କରିବେ, ସଫାସଫି ରଖିବେ, ସେଡ଼୍ ଔଷଧ ଖାଦ୍ୟ ସେଗୁଡ଼ା ସବୁ ନିଜେ ବୁଝେ, କ'ଣ ଔଷଧ ଦିଆଯିବ, ଖାଦ୍ୟ କେଉଁ ସମୟରେ ଦିଆଯିବ, ଏସବୁ ନିଜେ ତଦାରଖ କରେ ଆଉ। ଏହି ଫାର୍ମରେ ଉନ୍ନତମାନର କୁକୁଡ଼ା ଚାଷ କରାଯାଉଥିବା ବେଳେ କୁକୁଡ଼ାଗୁଡ଼ିକ 90 ଦିନରୁ 2 ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। 2 ବର୍ଷ ପରେ କୁକୁଡ଼ାଗୁଡ଼ିକ ମାଂସ ଦରରେ ବଜାରରେ ବିକ୍ରୟ କରାଯାଇଥାଏ। ଫାର୍ମରେ କାମ କରୁଥିବା ଶ୍ରମିକମାନେ କୁକୁଡ଼ାମାନଙ୍କ ପାଇଁ ଦାନା ତିଆରିଠୁ ଆରମ୍ଭ କରି ଅଣ୍ଡା ସଜାଡ଼ିବା ସହ କୁକୁଡ଼ାମାନଙ୍କର ଯତ୍ନ ନେଇଥାନ୍ତି। ଅଣ୍ଡା ଉଠାଉଛୁ, ଓଳାଓଳି କରୁଛୁ, ଆଉ ଅଣ୍ଡା ବନ୍ଧା ହେଉଛି, କୁକୁଡ଼ାଙ୍କୁ ଆମେ ଦେଖାଶୁଣା କରୁଛୁ ଆଉ 6 ବର୍ଷ ହେଲାଣି କାମ କଲୁଣି। ଏଠି ଖରା ବର୍ଷା କିଛି ମାନେ ଇଏ ନାହିଁ, ସବୁବେଳେ କାମ ଏଠି ହେଉଛି, ଆଉ ସେଥିପାଇଁକି ଆମେ ମହିଳା ଲୋକ ତ କୁଆଡ଼େ ଯାଇପାରିବୁନି ନା, ସେଥିପାଇଁ ଆମେ ଏଇଠି କାମ କରୁଛୁ ଆଉ। କୁକୁଡ଼ାଙ୍କୁ ଜଗାରଖା କରୁଛୁ, ଅଣ୍ଡା ଉଠାଉଛୁ, ଦାନା ପେଶାପେଶି କରୁଛୁ, ସବୁବେଳେ ଛାଇରେ କାମ ମିଳୁଛି, ସେଥିପାଇଁ ମାଲିକ ଭଲ, ସେଥିପାଇଁ ଆମେ ସବୁବେଳେ 6 ବର୍ଷ ହେଲା ଏଠି ରହିକିରି ବହୁତ ସହଯୋଗ ମିଳୁଛି ଆମକୁ, ଆମେ ବେନିଫିଟ୍ ହେଇପାରୁଛୁ, ସେଥିପାଇଁ ଆମେ ଏଠି 6 ବର୍ଷ ହେଲା ରହିଛୁ, ଆଗକୁ ବି ରହିବୁ। ଆମର 8ରୁ 5 ଭିତରେ ଛୁଟି ହେଇଯାଉଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ସେଥିପାଇଁ ଆମେ ଏଠି ବହୁତ ଖୁସିରେ 6 ବର୍ଷ ହେଲା ସେଥିପାଇଁ ଆମେ ଅଛୁ। ଏହି କୁକୁଡ଼ା ଫାର୍ମରୁ ମହିଳା ଉଦ୍ୟୋଗୀ ସାବିତ୍ରୀ ସାହୁ ମାସିକ 6 ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ସମସ୍ତ ଖର୍ଚ୍ଚ ତୁଲାଇ 50,000 ଟଙ୍କା ଲାଭ କରିଥାନ୍ତି। ସ୍ଥାନୀୟ ଅଞ୍ଚଳରେ ଏମିତି ଏକ ଉଦ୍ୟୋଗ ଖୋଲି ଅନେକଙ୍କୁ ସେ ରୋଜଗାର ଦେଇଥିବା ବେଳେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କଟକ 8ଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।